ଓଡ଼ିଶାବାସୀ ପୁଣି ଏକ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଘୋଷଣା କଲେ ସୁଭଦ୍ରା ଯୋଜନାକୁ ନେଇକି ପରିବାରରେ ସମସ୍ତ ମହିଳା ସୁଭଦ୍ରା ଯୋଜନା ପାଇବେ ଏବଂ ଛାତ୍ରବୃତ୍ତି ବା ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି ସେମାନେ ବି ପାଇବେ। ପରିବାରର ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଯୋଜନା ପାଇପାରିବେ। ହାଉ ଟୁ ଆପ୍ଲାଏ ବା ୱେବସାଇଟ୍ ଲିଙ୍କ୍ ଆମେ କେଉଁଠୁ ପାଇବା, କିଭଳି ଭାବରେ ଆବେଦନ କରିବା। ଦେଖନ୍ତୁ, ଏବେ ଆମେ ଆସିଗଲେ ଆମ କମ୍ପ୍ୟୁଟର ସ୍କ୍ରିନ୍କୁ। କମ୍ପ୍ୟୁଟର ସ୍କ୍ରିନ୍ରେ ଗୁଗୁଲ୍ କ୍ରୋମ୍ ଓପନ୍ କରିକି ସେଠି ଆମେ WCD ଓଡ଼ିଶା ଦେଖିପାରୁଛନ୍ତି ମାର୍କଟି, ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ WCD ଓଡ଼ିଶାର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଛି ସେଇଠିକୁ ଆମକୁ ରିଡାଇରେକ୍ଟ କରିଦେବା ବା ସେଇ ସାଇଟ୍କୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଆମର ବ୍ଲିଙ୍କ୍ ହେଉଛି ସୁଭଦ୍ରା ଯୋଜନା। ଆଗରୁ ଏଇଠି ଶୋ କରୁନଥିଲା, କିନ୍ତୁ ଏବେ ଦେଖନ୍ତୁ ରେଡ୍ ମାର୍କରେ ଚିହ୍ନ ଗୋଟେ ଆସୁଛି, ବ୍ଲିଙ୍କ୍ ହେଉଛି ସୁଭଦ୍ରା ଯୋଜନା। ଦେଖିପାରୁଛନ୍ତି ତ? ସେଟାକୁ ମୁଁ ରାଉଣ୍ଡ ବୁଲେଇ ଦେଉଛି ବା ସେଇଠି ଦେଖନ୍ତୁ, ସେଇଠି ସୁଭଦ୍ରା ଯୋଜନାରେ ଲିଙ୍କ୍ ହେଉଛି, ବ୍ଲିଙ୍କ୍ ହେଉଛି। ଆମେ ତା ଉପରେ କ୍ଲିକ୍ କଲେ ତା'ର ଯେତିକି ଗାଇଡ଼ଲାଇନ୍ ବା କ'ଣ ଅଛି ଗଭର୍ଣ୍ଣମେଣ୍ଟର ସବୁ କିଛି ଡାଟା ଆସିଯିବ। ୱେବସାଇଟ୍ ଆସିନଥିଲା, ଆଜି ହିଁ ଲଞ୍ଚ ହେଇଛି ୱେବସାଇଟ୍ ବା ସୁଭଦ୍ରା ଯୋଜନା ଏଇଠାରେ ଶୋ କରୁଛି। ସେଠିକି ଦେଖନ୍ତୁ, ଏଠି ଆମର ମହିଳାମାନଙ୍କର ଯେତିକି ଆମର ଓମେନ୍ ଚାଇଲ୍ଡରେ ଡିପାର୍ଟମେଣ୍ଟରେ ଯେଉଁଠି ଯାହା ନୋଟିଫିକେସନ୍ ଆସେ କ'ଣ ଆସେ ସେଠି ଆମେ କଲେ। ଏବେ ଦେଖନ୍ତୁ ସୁଭଦ୍ରା ଯୋଜନାରେ ଯେଉଁ ବ୍ଲିଙ୍କ୍ ହେଉଛି ଆମେ ସେଇଠି ଆମେ କ୍ଲିକ୍ କଲୁ। ସେଠି ଆମେ କ୍ଲିକ୍ କଲେ ସେ ରିଡାଇରେକ୍ଟ କଲା ପେଜ୍କୁ। ପେଜ୍ ବର୍ତ୍ତମାନ ଆସିନାହିଁ କିଛି, କେବଳ ସେଇଟା ହିଁ ଅଛି। କେବଳ ପପଅପ୍ଟି ଯାହା ଆସିଛି, ସମ୍ପୂର୍ଣ୍ଣ ଭାବରେ ୱେବସାଇଟ୍ଟାକୁ ଦେଇନାହାନ୍ତି। ସେଠି କ୍ଲିକ୍ କଲେ ତଳେ ଆମର ଦେଖାଉଛି ମୋବାଇଲ୍ ଆପ୍। ଦେଖନ୍ତୁ ଏଠି ଆସିଲା ହେଇ ମୋବାଇଲ୍ ଆପ୍। ମୋବାଇଲ୍ ଆପ୍ ଉପରେ ଆମେ କ୍ଲିକ୍ କଲେ ଦେଖନ୍ତୁ କିଛି ଆସିନାହିଁ ଏପର୍ଯ୍ୟନ୍ତ। କଣ୍ଟେଣ୍ଟ ନଟ୍ ଆଭେଲେବୁଲ୍ ବା ମୋବାଇଲ୍ ଆପ୍ ବାହାର କରିନାହାନ୍ତି। ଯେବେ ଷ୍ଟାର୍ଟ କରିଦେବେ ସେବେ ଆସିଯିବ। ଏବେ କେବଳ ୱେବସାଇଟ୍ରେ ଯାହା ଇଣ୍ଟିଗ୍ରେଟ୍ କରାହେଇଛି ଯେ ସୁଭଦ୍ରା ଯୋଜନା ଆମର ଏଠି ଶୋ କରୁଛି WCD ଡେଭଲପମେଣ୍ଟ ବା ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଆସିଯାଇଛି, ସେଇଠି ଶୋ କରୁଛି। ତାକୁ ଯଥାଶୀଘ୍ର ସେମାନେ ଆପ୍ଲାଏ କରିବା ପାଇଁ କାମ ଚାଲିଛି ବା ଯଥାଶୀଘ୍ର ଆସିଯିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଏହି ଇନଫର୍ମେସନ୍ଟି, ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ବାଇ ବାଇ। ଦେଖା ହେବ ପୁଣି ନେକ୍ସଟ ନୂଆ ଇନଫର୍ମେସନ୍ ଭିଡ଼ିଓରେ।